ସାହିତ୍ୟ ଏକାଡେମୀ ଆୱାର୍ଡ ଯେଉଁଥିରେ କି ପକ୍କା ଗୋଟେ କୁସିନ୍ ଆସିଥାଏ। ତ ଓଡ଼ିଆରେ କିଏ ସାହିତ୍ୟ ଏକାଡେମୀ ଆୱାର୍ଡ ପାଇଥିଲେ ତାହା ତ ଆପଣମାନେ ଜାଣିଥିବେ, ଗାୟତ୍ରୀ ବଳା ପଣ୍ଡା ପାଇଥିଲେ, ତାହା ମଧ୍ୟ ଏବେ ଡିସ୍କସ୍ କରିବା। ତ ଓଡ଼ିଆରେ କିଏ ପାଇଥିଲେ ତାହା ତ ଜାଣିବା ବହୁତ ଜରୁରୀ ଅଟେ, ତା ସହିତ ଇଂଲିଶରେ କିଏ ପାଇଥିଲେ, ହିନ୍ଦୀରେ କିଏ ପାଇଥିଲେ ଏବଂ ସାଂସ୍କୃତରେ କିଏ ପାଇଥିଲେ, ଏହି ତିନିଟି ଲାଙ୍ଗୁଏଜ୍ରେ ମଧ୍ୟ କିଏ କିଏ ଆୱାର୍ଡ଼ ପାଇଥିଲେ ତାହା ଜାଣିବାଟା ଜରୁରୀ ଅଟେ। ତ ଫାର୍ଷ୍ଟ ଆମେ ଚାଲନ୍ତୁ ଦେଖିବା ଯେ ଓଡ଼ିଆରେ କିଏ ଆୱାର୍ଡ଼ ପାଇଥିଲେ। ଓଡ଼ିଆରେ ଆୱାର୍ଡ଼ ପାଇଥିଲେ ଗାୟତ୍ରୀ ବାଳା ପଣ୍ଡା, ଯେଉଁଟାକି ଟିକେ ଆଗରୁ କହିଲି, ଦୟାନଦୀ ପୋଏଟ୍ରି ପାଇଁ। ଓକେ, ଦୟାନଦୀ ସେ ଲେଖିଥିଲେ, ପୋଏଟ୍ରି ଗୋଟେ ଥିଲା, 2022ରେ ସେ ଆୱାର୍ଡ଼ ପାଇଥିଲେ, ବହୁତ ହି ଇମ୍ପୋର୍ଟାଣ୍ଟ ଅଟେ। ତାପରେ ଆଉ ଟିକେ ଏକ୍ସଟ୍ରା ଜ୍ଞାନ ପାଇଁ ଜାଣିନିଅନ୍ତୁ ଯେ 2021ରେ ହୃଷିକେଶ ମଲ୍ଲିକ ଆୱାର୍ଡ଼ ପାଇଥିଲେ ସରିଯାଇଥିବ ଅପେରା ପୋଏଟ୍ରି ପାଇଁ, ଏହା ବି ଜାଣିବାଟା ଜରୁରୀ ଅଟେ, ସାୟଦ ପଚାରି ଦେଇପାରେ, ଠିକ୍ ଅଛି। ତାପରେ ଏବେ ଆମେ ଦେଖିବା ଯେ ହିନ୍ଦୀରେ ଆୱାର୍ଡ଼ କିଏ ପାଇଥିଲେ। ହିନ୍ଦୀରେ ଆୱାର୍ଡ଼ ପାଇଥିଲେ ବଦ୍ରି ନାରାୟଣ, ବହୁତ ହି ଫେମସ୍ ଅଥର ଅଟନ୍ତି, ଆପଣ ନିଶ୍ଚୟ ୟାଙ୍କର ନାଁ ଶୁଣିଥିବେ। ତ ତାଙ୍କର ପୋଏଟ୍ରି ତୁମାଡ଼ି କେ ଶବ୍ଦ ପାଇ ସେ ଆୱାର୍ଡ଼ ପାଇଥିଲେ 2022ରେ, ଠିକ୍ ଅଛି, ବଦ୍ରି ନାରାୟଣ। ତାପରେ ଏବେ ଦେଖିବା ସାଂସ୍କୃତରେ କିଏ ଆୱାର୍ଡ଼ ପାଇଥିଲେ। ସାଂସ୍କୃତରେ ଆୱାର୍ଡ଼ ପାଇଥିଲେ ଜନାର୍ଦ୍ଦନ ପ୍ରସାଦ ପାଣ୍ଡେ, ତାଙ୍କର ପୋଏଟ୍ରି ଦୀପ ମାନିକ୍ୟମ୍ ପାଇଁ। ଓକେ, 2022ରେ ଜନାର୍ଦ୍ଦନ ପ୍ରସାଦ ପାଣ୍ଡେ ସାଂସ୍କୃତରେ ସାହିତ୍ୟ ଏକାଡେମୀ ଆୱାର୍ଡ଼ ପାଇଥିଲେ। ଏବେ ଦେଖିବା ଇଂଲିଶରେ କିଏ ଆୱାର୍ଡ଼ ପାଇଥିଲେ। ଇଂଲିଶରେ ଆୱାର୍ଡ଼ ପାଇଥିଲେ ଅନୁରାଧା ରୟ, ତାଙ୍କର ନୋଭେଲ ଅଲ୍ ଦ ଲାଇଫ୍ସ ୱି ନେଭର ଲିଭ୍ଡ, ଅଲ୍ ଦ ଲାଇଫ୍ସ ୱି ନେଭର ଲିଭ୍ଡ ପାଇଁ ଅନୁରାଧା ରୟ ସାହିତ୍ୟ ଏକାଡେମୀ 2022ରେ ପାଇଥିଲେ। ତ ଏଇ ଚାରିଟି ଲାଙ୍ଗୁଏଜ୍ର ଅଥର ଗୁଡ଼ିକ ମନେ ରଖନ୍ତୁ। ଆଉ ଥରେ କହିଦେଉଛି, ଓଡ଼ିଆରେ ହେଲେ ଗାୟତ୍ରୀ ବାଲା ପଣ୍ଡା, ଇଂଲିଶରେ ହେଲେ ଅନୁରାଧା ରୟ, ହିନ୍ଦୀରେ ହେଲେ ବଦ୍ରି ନାରାୟଣ ଏବଂ ସାଂସ୍କୃତରେ ହେଲେ ଜନାର୍ଦ୍ଦନ ପ୍ରସାଦ ପାଣ୍ଡେମଣି। ତ ଏଇ ଚାରିଟି ଲାଙ୍ଗୁଏଜ୍ର ଅଥର ଗୁଡ଼ିକ ମନେ ରଖନ୍ତୁ, ସାହିତ୍ୟ ଏକାଡେମୀ ପାଇଁ ଆୱାର୍ଡ଼ ପାଇଥିଲେ 2022ରେ। ଥ୍ୟାଙ୍କ ୟୁ।